ବଲାଙ୍ଗୀରରୁ ଆସୁଛି ଖବର ବଲାଙ୍ଗୀର ଜିଲ୍ଲା ଖପରାଖୋଲ ଅଞ୍ଚଳରେ ହାତୀଙ୍କ ଉତ୍ପାତ ଗନ୍ଧମାର୍ଦ୍ଧନ ପାହାଡ଼ ତଳି ଅଞ୍ଚଳରେ ଦୁଇଟିକିଆ ହାତୀପୋଲ ଉପଦ୍ରବ ମଚାଇଛନ୍ତି ରାତିରେ ତିନୋଟି ଗାଁର ତିନୋଟି ଘରକୁ ଭାଙ୍ଗିବା ସହିତ ଘରେ ଥିବା ଧାନ ଓ ଚାଉଳ ଖାଇ ଦେଇଛନ୍ତି ହାତୀ ଯାହାକୁ ନେଇ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି ହାତୀପୋଲ ବ୍ରାହ୍ମଣୀ କ୍ଷମା କରିବେ ବ୍ରାହ୍ମାଣୀ ଗାଁର କ୍ଷେତରେ ଥିବା ଏକ ଘରକୁ ଭାଙ୍ଗିଥିବା ବେଳେ ତୁର୍ଲା ଗାଁର ମିନକେତନ ଶିବକା ଓ ତାଙ୍କ ସ୍ତ୍ରୀ ଘରେ ଶୋଇଥିବା ବେଳେ ରାତିରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ ଖବର ପାଇ ହରିଶଙ୍କ ରେଞ୍ଜ ଅଧିକାରୀଙ୍କ ସହ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତ ପରିବାରକୁ ଆର୍ଥିକ ସହାୟତା ଦିଆଯିବ ବୋଲି କହିଛନ୍ତି